ଗାଁ ଅଛି କିନ୍ତୁ ମୌଳିକ ସୁବିଧା ନାହିଁ। ନଳକୂପ ଅଛି କିନ୍ତୁ ବାହାରୁନି ବିଶୁଦ୍ଧ ପାଣି। ଲୋକେ ଅଛନ୍ତି କିନ୍ତୁ ପହଞ୍ଚିନି ବିକାଶ। ନାହିଁ ନାହିଁରେ ଚାଲିଛି ସରସ୍ୱତୀ ନଗର ଗାଁ, ଯାହା ଖୋର୍ଦ୍ଧା ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ଚିଲିକା କୂଳରେ ଅବସ୍ଥିତ। 1998 ମସିହାରେ 11 ଏକର ଜାଗାରେ ବସତି ସ୍ଥାପନ ହୋଇଥିଲା, ଯେଉଁଠି ବର୍ତ୍ତମାନ 80 ପରିବାରର ଜନସଂଖ୍ୟା 600। କିନ୍ତୁ ସମସ୍ତଙ୍କ ପାଇଁ ବଞ୍ଚିବାର ଏକମାତ୍ର ରାହା ଚିଲିକାରୁ ମାଛ ମାରିବା। ଦୁଆର ମୁହଁରେ ସବୁ ଯୋଜନା ପହଞ୍ଚାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ପହଞ୍ଚି ପାରିନି। ପାଣି ମନ୍ଦା ବି ଆମକୁ ସୁବିଧା ମିଳିପାରୁନି। ଆମେ ବି ଅଫିସରେ ବହୁତ ଥର ଜଣେଇଲୁଣୁ, ସରପଞ୍ଚଙ୍କୁ ବି ଜଣେଇଲୁଣୁ, ବିଡ଼ିଓକୁ ବି ଜଣେଇଲୁଣୁ। ଇଏ ଯେଉଁ ଗୋରୁ ଗାଈ ମରୁଛନ୍ତି, ନଦୀରେ ଫୋପଡ଼ା ହେଉଛି, ଭାସିକି ଯାଉଛନ୍ତି, ତାକୁ ବି ସେଇ ଖାଇକିରି ଆମେ ବି ଝାଡ଼ା ବାନ୍ତି ହେଉଛୁ। ଯଦି ଆମ ପାଖରେ ଡକ୍ଟର ବି ନାହିଁ, ଗାଡ଼ି ଭଡ଼ା କଲେ ତ ଡକ୍ଟର ପାଖକୁ ଯିବୁ, ନହେଲେ ନାହିଁ ମଣିଷ ମରୁଛୁ। ଯଦି ଆପଣ ଯଦି ସୁବିଧା ନ କରିବେ, ଏ ବର୍ଷ ଭୋଟ ଆମେ ଟୋଟାଲୁ ଦେବୁ ନାହୁଁ। ଏଠି ତ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ବିଜୁଟି ଇଞ୍ଜିନିୟର ଆସିଥିଲେ ଏବେ ହଁ କରିଦେବୁ, କରିବାର କଥା ରହୁଛି, କାମ ବି କରୁନାହାନ୍ତି। ଆମେ ଭୋଟ ବର୍ଜନ କରିବୁ ନିଶ୍ଚିତ ଭାବରେ। ଗାଁରେ ରହିଛି 2 ନଳକୂପ, କିନ୍ତୁ ବାହାରୁନି ବିଶୁଦ୍ଧ ପାଣି, ଯେଉଁଥିପାଇଁ ମକରା ନଦୀରେ ମଲା ଜୀବଜନ୍ତୁ ଭାସୁଥିବା, ଗାଈ ଗୋରୁ ଗାଧୋଇବା, ରାଜଦଳରେ ପରିପୂର୍ଣ୍ଣ ଅପରିଷ୍କାର ପାଣିକୁ ଛାଣି ପିଇବା ସହିତ ରୋଷେଇରେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକମାନେ, ଯାହାକୁ ନେଇ ଲୋକମାନେ ନାନାଦି ରୋଗର ଶିକାର ହୋଇଛନ୍ତି। ସେହିପରି ରାସନ ସାମଗ୍ରୀ ଆଣିବାକୁ ହେଲେ ଗ୍ରାମବାସୀମାନଙ୍କୁ ଜଳପଥରେ ଗଲେ 25 କିଲୋମିଟର ଓ ସ୍ଥଳପଥରେ 15 କିଲୋମିଟର ଯିବାକୁ ପଡ଼ୁଛି। ଏନେଇ ସ୍ଥାନୀୟ ଜନସାଧାରଣ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପାଣିର ସୁବିଧା କିଛି ନାହିଁ, ବାରମ୍ବାର ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ମାଧ୍ୟମରେ ପାଣି ପିଇବା ପାଣି କିମ୍ବା ଖାଇବା ପାଣି ଆମକୁ ମିଳିପାରୁନାହିଁ। ତେଣୁ ନଦୀରେ ଯେଉଁ ଦୂଷିତ ପାଣି ଗୁଡ଼ିକ ଆସୁଛି, କମ୍ପାନୀ ପାଣି ନଦୀରେ ପଶୁଛି ଏବଂ ଏଠି ଗୋରୁ ଗାଈ ଝାଡ଼ା ଠାରୁ ଆରମ୍ଭ କରି ସମସ୍ତ ଜିନିଷ ତା ଭିତରେ ଭରି ହେଉଛି, ସେଇ ପାଣି ଆଣିକିରି ଆମେ ଛାଣିକିରି ପିଇବା ବ୍ୟତିରେକ ଆଉ ଦ୍ୱିତୀୟ ଉପାୟ ଆମ ପାଖରେ କିଛି ନାହିଁ। ଏ କଥା ବାରମ୍ବାର ପ୍ରଶାସନକୁ ଆମେ ଜଣେଇଛୁ ଏବଂ ଯେଉଁମାନେ ଆସନ୍ତି ଇଲେକ୍ସନକୁ ତାଙ୍କୁ ଆମେ ଜଣେଇଛୁ, ସେ ସମସ୍ତ ସୁବିଧା କରିଦେଲେ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ତାହା ଅନ୍ତତଃ ସେଇଟା କାର୍ଯ୍ୟକାରୀ ହେଉନି, କେବଳ କଥାରେ ରହିଯାଉଛି। ଆସନ୍ତା ନିର୍ବାଚନକୁ ଆମେ ଅନ୍ତତଃ ଆଖି ଆଗରେ ରଖି ଆମେ ଅନ୍ତତଃ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ, ଏ ସମସ୍ୟା ସମାଧାନ ନହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ଏହା ଅନ୍ତତଃ ନିଷ୍ପତ୍ତି ନେବୁ। ବିଶୁଦ୍ଧ ପାନୀୟ ଜଳ, ପାଇଖାନା ଓ ରାସନ ସାମଗ୍ରୀ ଯୋଗାଣକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ପାନୀୟ ଜଳ ଉତ୍କଟ ସମୟରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ପାଇଖାନା ପାଇଁ ଆମେ କାର୍ଯ୍ୟାଦେଶ ଦେଇଛୁ, ଆଗାମୀ ଦିନରେ ଏହାର ସମାଧାନ କରାଯିବ। ସେମାନଙ୍କୁ ଗାଡ଼ି ଦ୍ୱାରା ଏଠୁ ରାସନ ଯାଇ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଏବଂ ଯେଉଁ ଗାଡ଼ି ଆସୁଛି ତା ପାଇଁ ମଧ୍ୟ ଆମେ 1000 ଟଙ୍କା ପ୍ରୋତ୍ସାହନ ରାଶି ଦେଉଛୁ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଆପଣଙ୍କର ଲାଟ୍ରିନ୍ ବାବଦରେ, ଲାଟ୍ରିନ୍ ଯେଉଁମାନେ ଇଣ୍ଡିଭିଜୁଆଲି କରିଛନ୍ତି ସେମାନଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଯେତିକି 12,000 ଟଙ୍କାର ପ୍ରୋତ୍ସାହନ ରାଶି ଦେଇ ଆସିଛୁ। ସରକାରଙ୍କର ମେଗା ପ୍ରୋଜେକ୍ଟରେ ଯେଉଁ ସରସ୍ୱତୀ ନଗର ଇନଭଲ୍ଭ ହେଲା, ତା'ର କାର୍ଯ୍ୟକ୍ରମ ଧୀରେ ଧୀରେ ତ୍ୱରାନ୍ୱିତ ହେଉଛି ଏବଂ ଯେତେବେଳେ ଉତ୍କଟ ସମୟ ଆସୁଛି ପାଣିର, ସେତେବେଳେ ଆମେ 25 ମାର୍ଚ୍ଚଠାରୁ ନେଇକରି ଜୁନ୍ 15 ପର୍ଯ୍ୟନ୍ତ ଆମେ ପାଣି ସେମାନଙ୍କୁ ବାଇ ଟ୍ୟାଙ୍କର ଯୋଗେ ଯୋଗାଇ ଦେଉଛୁ ଏବଂ ସେମାନେ ସୁସ୍ଥ ବାତାବରଣରେ ରହିଆସୁଛନ୍ତି, ନିଶ୍ଚିତ ଭାବେ ମୁଁ ଦୃଢ଼ ଭାବେ ଖଣ୍ଡନ କରୁଛି। ତେବେ ନାହିଁ ନାହିଁରେ ଚାଲିଥିବା ସରସ୍ୱତୀ ନଗର ଗାଁରେ କେବେ ପହଞ୍ଚୁଛି ମୌଳିକ ସୁବିଧା, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ସରସ୍ୱତୀ ନଗର ଲୋକଙ୍କର ମୌଳିକ ସମସ୍ୟା ଯଥା ପାଇଖାନା, ପାନୀୟ ଜଳ ଏବଂ ରାସନ ସାମଗ୍ରୀ, ଏଗୁଡ଼ିକ ଯଦି ଆଗାମୀ ଦିନରେ ସରକାର ସମାଧାନ ନ କରନ୍ତି, ଏଇ ଲୋକମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା ନ କରନ୍ତି, ତେବେ ହେଲେ ଆଗାମୀ ଦିନରେ ସରସ୍ୱତୀ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖାଯାଉ ସରକାରଙ୍କର ନଜର ଏଇ ଗ୍ରାମବାସୀମାନଙ୍କ ଉପରେ କେବେ ପଡ଼ୁଛି ଏବଂ ଏଇ ଗ୍ରାମବାସୀମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାର ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।